ବହୁତ ଦିନ ତଳର କଥା। ଜଙ୍ଗଲ ଭିତରେ ଗୋଟିଏ ବଡ଼ ବରଗଛ ଥିଲା। ସେଥିରେ ବସା କରିଥିଲେ ଅନେକ ପକ୍ଷୀ। ତାରି ଭିତରେ ଥିଲେ ବଗୁଲିଟିଏ, ବଗଟିଏ ଆଉ କୁନି ଛୁଆ ଧୋବଲା। ସେମାନେ ନିଜ ବସାରେ ବେଶ ଖୁସିରେ ଥାନ୍ତି। କିଛି ଦିନ ପରର କଥା, ଧୋବଲା ଉଡ଼ିବାକୁ ଶିଖିଲା। ଆଉ ଦିନେ ଧୋବଲା ବାପା ମାଙ୍କୁ ଛାଡ଼ି ତା ବାଟରେ ଉଡ଼ି ଚାଲିଗଲା। ଏବେ ବାପା ମା ଏକଲା ହେଇ ଦୁଃଖରେ ରହିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ସେମାନେ ବୁଢ଼ା ବୁଢ଼ୀ ହେଇଗଲେ। ଦିନେ ମା ବଗୁଲି ଅଚାନକ ରୋଗରେ ପଡ଼ିଲା। ଏତେ ଦୁର୍ବଳ ହେଇଗଲା ଯେ ସେ ଉଡ଼ି ବି ପାରିଲା ନାହିଁ। ବଗ ଯାଇ ବଗଲି ପାଇଁ ମାଛ ଧରି ଆଣିଲା। ମାଛ ଖାଇ ପେଟ ଭରିଲା ବଗୁଲି। ଆଉ ଦିନକର କଥା, ବଗ ରୋଗରେ ପଡ଼ିଲା। ଉଡ଼ିବାକୁ ତାର ବଳ ପାଇଲାନି। ପୋଖରୀରୁ ମାଛ ବି ଧରି ପାରିଲାନି। ସେତେବେଳେ ବଗୁଲି ତା ପାଇଁ ମାଛ ଧରି ଆଣିଲା। ଦୁହେଁ ଦୁହିଁଙ୍କ କଥା ବୁଝି ସୁଖରେ ଦୁଃଖରେ ଥାନ୍ତି, ଆଉ କେହି ସାହା ହବାକୁ ନଥାନ୍ତି। ସେ ବର୍ଷ ଖୁବ୍ ଶୀତ ପଡ଼ିଥାଏ। ସେମାନେ ଖାଇବାକୁ ପାଇଲେ ନାହିଁ। ଦିନେ ବଗୁଲି କହିଲା, ଆହା, ଆମ ପାଖରେ ଧୋବଲା ଥାନ୍ତା କି ଆମ କଥା ବୁଝନ୍ତା, ଏତେ କଷ୍ଟ ପଡ଼ନ୍ତାନି। ପୁଣି କିଛି ଦିନ ଗଡ଼ିଗଲା। ହଠାତ୍ ଦିନେ ସାନ ବଗଟିଏ ତାଙ୍କ ବସା ପାଖରେ ବସିଲା। ବଗୁଲି ପଚାରିଲା, କିଏ ରେ ତୁ? ସାନ ବଗ କହିଲା, ମା, ମୁଁ ତମ ପୁଅ ଧୋବଲା। କିଏ, ଆମ ପୁଅ? ଆଶ୍ଚର୍ଯ୍ୟ ହେଇ ବଗ ପଚାରିଲା। ହଁ ବାପା, ଧୋବଲା କହିଲା, ମୁଁ ତୁମ ପାଖକୁ ଫେରି ଆସିଛି, ଏଇଠି ରହିବି। ଏତେ ଦିନ କୋଉଠି ଥିଲୁ? ତୋ କଥା ଭାରି ମନେ ପଡୁଥିଲା, ବଗ କହିଲା। ସେ ବଡ଼ ଲମ୍ବା କଥା, ଧୋବଲା ଧୀରେ ଉତ୍ତର ଦେଲା। ମୁଁ ଏଠୁ ଗୋଟେ ଦୂର ଗାଁକୁ ଗଲି। ସେଠି ଗୋଟେ ଗଛରେ ବସା ବାନ୍ଧିଲି। ଗଛ ତଳେ ଥିଲେ ଗୋଟେ ମଣିଷ ପରିବାର। ସେଥିରେ ଥିଲେ ବୁଢ଼ାଟିଏ, ବୁଢ଼ୀଟିଏ ଆଉ ତାଙ୍କ ପୁଅ। ଗଛ ଡାଳରେ ବସି ନିତି ମୁଁ ସେମାନଙ୍କୁ ଦେଖେ। ଦିନେ ଦେଖିଲି ପୁଅଟି ବାପା ମାଙ୍କୁ ଖୁଆଉଛି। ବାପା ମା ଖୁସି ହଉଛି। ପୁଅଟି ସେମାନଙ୍କର ଯତ୍ନ ନେଉଥାଏ। ମୁଁ ମନକୁ ମନ କହିଲି, ମଣିଷମାନେ ନିଜ ବାପା ମାଙ୍କ ଦେଖାଶୁଣା କରୁଛନ୍ତି, ଆମେ ଭଗବାନେ ସେମିତି କରିବାନି କାହିଁକି? ଏ କଥା ଆମେ ସେମାନଙ୍କ ଠାରୁ ଶିଖିବା ଦରକାର। ସେଇଥିପାଇଁ ମୁଁ ତୁମମାନଙ୍କ ପାଖକୁ ଚାଲି ଆସିଲି। ଧୋବଲା ପୁଣି କହିଲା, ଏବେ ତୁମ ପାଖରେ ରହି ଦେଖାଶୁଣା କରିବି। ବଗ କହିଲା, ରୋଗରେ ପଡ଼ିଛୁ ରେ, କିଛି ଦିନ ହେଲା ଖାଇନୁ, ମୁଁ ଖାଇବା ଆଣିବା ପାଇଁ ଯାଉଛି, କହି ଧୋବଲା ଉଡ଼ିଗଲା। ଭଗବାନ ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ପୁଅକୁ ଫେରେଇ ଆଣିଲେ। କିଛି ସମୟ ପରେ ଧୋବଲା ମାଛଟିଏ ଆଣି ଖାଇବାକୁ ଦେଲା। ବଗ ବଗୁଲି ଦିହେଁ ଦିହିଙ୍କୁ ଖୁସିରେ ଚାହିଁ କହିଲେ, ଭଗବାନ ତୋର ଭଲ କରନ୍ତୁ। ସେଇ ଦିନଠୁ ସେମାନେ ଏକାଠି ଖୁସିରେ ସେଇ ବସାରେ ରହିଲେ।